पाँच वर्ष पा मिल मगणा रासन दीपवली कोटी कोटि को बड भेटि मोदी सरकार दीपावली दीपीले पूर्व कोटी कोटी कटि को केन्द्र सरकार सरकारको सबठ बड भेटी दिपावली देशवासी आसि बड खुसी मगणा को नै बड घोषणा गरिन्छ मोदी सरकार प्रधानमन्त्री गरीब कल्याण अन्य जोजना आधारवासी बड घोषणा गरिन्छ केन्द्र सरकार ଦେଶର ପ୍ରାୟ ଅଶୀ କୋଟି ଲୋକଙ୍କୁ ପ୍ରତି ମାସରେ ରାସନ ମିଳିଥାଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପାଞ୍ଚ ବର୍ଷ ପାଇଁ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର କୋଟି କୋଟି ଲୋକଙ୍କୁ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ଆଉ ପାଞ୍ଚ ବର୍ଷକୁ ବୋଧେଇ କରାଯାଇଛି ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକ ଉପକୃତ ହେବାକୁ ଯାଉଛନ୍ତି ଦୀପାବଳିରୁ ଗୋଟିଏ ସପ୍ତାହ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆର୍ଡ଼ ଅଧୀନରେ କାର୍ଯ୍ୟ ହିତାଧିକାରୀଙ୍କ ଚାଉଳ ଗହମ ଏବଂ ଚିନି ପରି ସବ୍ମୁକ୍ତ ଖାଦ୍ୟ ଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ବିକ୍ରୟ ଉପକରଣ ବ୍ୟବହାର ଉପଭୁକ୍ତ ସଠିକ ଏବଂ ନିରୀକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରମାଣୀକରଣ କରିଛନ୍ତି ଛତିଶଗଡ଼ରୁ ଦୁର୍ଗମରେ ଏକ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ସହ ସମ୍ବୋଧିତ କରିଥିଲେ ଏହି ସମୟ ମଧ୍ୟରେ ସେ ମାଗଣା ରେସନ ଯୋଜନାକୁ ପାଞ୍ଚ ବର୍ଷ ବୃଦ୍ଧି କରିବାକୁ ଘୋଷଣା କରି ସାଧାରଣ ସଭାକୁ ସମ୍ବୋଧିତ କରିଥିବା ବେଳେ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବିଷୟରେ କହିଛନ୍ତି দেশর অশি কোটি লোককে আপ পাঁচ বর্ষপ্রাই মাগা রাশন যোগাই দেওয়া নিষ্পতি দিয়ে যাই লোক ভালো পাই এবং আশীর্বাদ ভালো নিষ্পতি নেবার সাহায্য করে থাকে বলে পি এম মোদি ক্যানেল যদি নয় তাহলে চ্যানেল গোটিয়ে লাইক সেয়ার কমেন্ট এবং সবসক্রাইব করে দিও যা দ্বারা আমার চ্যানেল মাধ্যমে সঠিক তথ্য আমপার মহামারী পরে ଆରମ୍ଭ ହୋଇଥିଲା କରୋନା ମହାମାରୀ ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଉନ୍ନୟନ ଯୋଜନାର ଆରମ୍ଭ କରିଥିଲେ କରୋନା ମହାମାରୀ ପରେ ଲକ୍ଡାଉନ୍ ସମେତ ଅନେକ କଠୋର ପ୍ରତିବନ୍ଧକ ଲଗାଇଥିଲା ଏହି କାରଣ ଲୋକଙ୍କ ଜିମି ପ୍ରଭାବିତ ଥିବା ବିଶେଷ କରି ଗରିବ ଲୋକ ଖାଦ୍ୟ ଓ ପାନୀୟ ସଙ୍କଟର ସମ୍ମୁଖୀନ ହୋଇଥିଲେ ଏଭଳି ପରିସ୍ଥିତିରେ ପିଏମ୍ ମୋଦି ନେତୃତ୍ୱରେ କେନ୍ଦ୍ର ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ରାସନ ଯୋଜାଇ ଯୋଜନା ଆରମ୍ଭ କରିଥିଲେ କୁହାଯାଉଛି ଯେ ଦେଶର ଅଶୀ କୋଟି ଲୋକ ଏହି ଯୋଜନା ଯୋଜନାର ସୁଯୋଗ ପାଉଛନ୍ତି ଡିସେମ୍ବରରେ ସରୁଥିଲା ସମୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ହିତାଧାରୀକାରୀମାନେ ପାଞ୍ଚ କିଲୋ ଗହମ କିମ୍ବା ଚାଉଳ ପାଆନ୍ତି ହିତାଧାରିକରୀମାନେ ଏହି ସମସ୍ୟାରୁ ମାଗଣା ପାଆନ୍ତି କେନ୍ଦ୍ର ସରକାର ପ୍ରଥମେ ଏହାକୁ ଦୁଇହଜାର କୋଡ଼ିଏ ଜୁନ୍ ତିରିଶରେ ଆରମ୍ଭ କରିଥିଲେ ଏହାପରେ ଏହାକୁ ଅନେକ ଥର वृद्धि पराएछ आसम्ता डिसेम्बर मासर शेष हुन्छ जहाँको एक पु एक पाँच वर्ष भए बढाइदिन्छ नरेन्द्र मोदी सरकार यही बड घोषणा निष्पत्ति फल देश र असी कोटि लोक दुई हजार अठाइस मसहा पर्यन्त मगणा रासन लाभ उठाइ पारे आपण्ड नाम आधार कार्ड तालिक कि नै तेबेर आपणको असुभा असुविधार सम्मुखीन हे प जोप आ समस्त ମଧ୍ୟରେ ଅଟକି ରହିବ ଯାହା ଏକ ସମ୍ପୂର୍ଣ୍ଣ ସୁଯୋଗ ଠାରୁ କମ୍ ହେବ ନାହିଁ ସେ ରାସନ କାର୍ଡ଼ ତାଲିକାରେ ନାଁ ଯାଞ୍ଚ କରିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ବିଭାଗ ଅଫିସିଆଲ୍ ୱେବ୍ସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ ଏହାପରେ ୱେବ୍ସାଇଟ୍ରେ ପେଜ୍ରେ ଲୋକଙ୍କୁ ରାସନ କାର୍ଡ଼ ରିପୋର୍ଟର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ ପ୍ରକାଶ ପାଉଥାଉ କି ସବସିଡ଼ି ଯୁକ୍ତ ଖାଦ୍ୟଶସ୍ୟ ବୈଧାନ সুবিধাজনক কৰিব ৰাচন কাৰ্ড দিয়া যায় পৰিচয় আৰু ঠিকনা প্ৰমাণ ভাৱেৰে সেৱা কৰিব সৈতে উৎসৱ গুড়িক নিৰক্ষভাৱে বণ্টন কৰি সুনিশ্চিত কৰিবলৈ ৰাসন কাৰ্ড এটা গুৰুত্বপূৰ্ণ ভূমিকা গ্ৰহণ কৰি থাকে আৱশ্যক ভুল আৱণ্টন উদাহৰণ গুড়িক পৰিলক্ষিত হৈছিল যিৰে মামলাগুড়িক অন্তৰ্ভুক্ত যাওঁ ঠাই ব্যক্তি মানে অতি ଅତ୍ୟଧିକ ପରିମାଣର ରାସନ କିମ୍ବା ଅଯୋଗ୍ୟ ବ୍ୟକ୍ତି ଗ୍ରହଣ କରିଛନ୍ତି ସେମାନେ ଲାଭ ପାଉଛନ୍ତି ଯାହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ ହୁଅନ୍ତି ଭିଡ଼ିଓଟାକୁ ଏଇଠି ଆଣ୍ଡ କରିବାର ହେଲି ଜୟ ଜଗନ୍ନାଥ ବାଇ ବା ପୁଣି ଦେଖାବ ଆସନ୍ତାକାଲି ଶୁଭ ସକାଳ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବେ